ନବମ ଜ୍ୟୋତିସ୍ତର ବିଜ୍ଞାନମୟ କୋଷ ଦର୍ଶନ ପରେ ଛାଏଁ ଛାଏଁ ଗୁଡ଼ାଏ ସୁସଂସ୍କାରମୂଳକ ଶିକ୍ଷାନୀତି ମୋ ଭିତରକୁ ପ୍ରବେଶ କରୁଥିବାର ମୁଁ ଅନୁଭବ କରୁଥିଲି। ଅନାହତ ଧ୍ୱନିରୁ ବାରମ୍ବାର ଶୁଭୁଥିଲା, ଏହି ଶିକ୍ଷାନୀତିକୁ ତୁମେ ଗ୍ରାମ, ଗଣ୍ଡା, ନଗର, ସହରରେ ପରିବେଷଣ କର। ଏହା ମାଟି ମାଆର ଇଚ୍ଛା। ନିଜର ଶାରୀରିକ ଶୁଦ୍ଧତା ବୃଦ୍ଧି ନିମନ୍ତେ ଧର୍ମ ଅର୍ଥ ଉପାର୍ଜନ କର। ମାନସିକ ଶୁଦ୍ଧତା ବୃଦ୍ଧି ନିମନ୍ତେ ପୁଣ୍ୟ ଅର୍ଜନ କର। ତୁମକୁ ଦିଆଯାଇଥିବା ଜ୍ଞାନକୁ ବିତରଣ କର। ଉତ୍କଳରେ 29,000 ସନ୍ତାନଙ୍କର ଆବିର୍ଭାବ ହେବ, ଯେଉଁମାନେ ଏହି ବିଦ୍ୟାର ପ୍ରଭାବରେ ସତ୍ୟର ବାର୍ତ୍ତା ପ୍ରଚାର କରି ସମାଜରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଉଦ୍ୟମ କରିବେ। ଏମିତି ଅନେକ ଅନୁଭୂତିର କଥାକୁ ମୁଁ ସେହି 1995 ମସିହାରେ ଲିପିବଦ୍ଧ କରି ରଖିଥିଲି। ଶ୍ରୀଜଗନ୍ନାଥଙ୍କର ଏହି ଐଶିକ ଶକ୍ତିର ପ୍ରଭାବରେ ବିଶେଷତଃ ମୁଁ ବିଭିନ୍ନ ବିଦ୍ୟାଳୟକୁ ପ୍ରବଚନ କରିବାକୁ ଆରମ୍ଭ କରିଲି। ପ୍ରଥମେ ଅନାହତ ଧ୍ୱନିର ନିର୍ଦ୍ଦେଶରେ ମୁଁ ନିଜ ଗାଁରୁ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପଡ଼ିଲା। ଦିନକର ଘଟଣା। ପ୍ରବଚନ କରିଛି ଯିବାକୁ ବାହାରିବା ବେଳେ ପ୍ରବଳ ବର୍ଷା ଲାଗି ରହିଲା। ସେହି ବର୍ଷାରେ ଆଗକୁ ମାଡ଼ି ଚାଲିବାକୁ ପ୍ରେରଣା ମିଳୁଥାଏ। କାଳ ବିଳମ୍ବ ନ କରି ଗିରାଙ୍ଗରୁ ସାଇକେଲ ଯୋଗେ ଅନୁଗୁଳର ନିର୍ଦ୍ଧାରିତ ବିଦ୍ୟାଳୟକୁ ବାହାରିଲି। ଯେମିତି ନାଲକୋ ଶ୍ରୀ ଜଗନ୍ନାଥ ମନ୍ଦିର ଠାରେ ପହଞ୍ଚିଛି, ଦେଖିଲି ସେଇଠାରୁ ମୋର ମୁଣ୍ଡ ଉପରୁ ବର୍ଷା ଜଳ ଦୁଇ ପାର୍ଶ୍ୱରେ ପଡ଼ୁଛି। ମୋ ଆଗେ ଆଗେ ଗୋଟାଏ ଗମ୍ବୁଜ ସୃଷ୍ଟି ହୋଇଯାଉଅଛି। ବର୍ଷା ଜଳ ମୋର ମୁଣ୍ଡ ଉପରକୁ ପାଖେଇ ଯାଉଛି, ମୁଣ୍ଡ ଉପରୁ ପାଖେଇ ଯାଉଛି। ମୋର ଦୁଇ କଡ଼େ ବର୍ଷା ପାଣି ପଡ଼ି ବହି ଚାଲିଛି। ମୁଁ ମଝିରେ ସାଇକେଲ ଚଲାଇ ଚଲାଇ ଯାଉଅଛି। ସେ ବେଳର ଆନନ୍ଦ କହିଲେ ନ ସରେ। ମୋ ପାଇଁ ଏହା ଅତି ଆଶ୍ଚର୍ଯ୍ୟ କଥା। ସେତେବେଳେ ମୋର ନାଟ୍ୟ କଳାଗୁରୁ ଶ୍ରୀଯୁକ୍ତ ରାଜକିଶୋର ବେଜ ମହୋଦୟ ଅନୁଗୁଳ ତାମ୍ରିତ କଲୋନୀରେ ରହୁଥାନ୍ତି। ମୁଁ ଜାଣିବାରେ ସେ ସସ୍ତ୍ରୀକେ ବହୁ ଜ୍ଞାନୀ, ଗୁଣୀ, ଧର୍ମପରାୟଣ ଲୋକ। ଭାବିଲି ତାଙ୍କ ଠାରୁ ଏ ବିଷୟରେ ବୁଝିବି। ତେଣୁ ତାଙ୍କ ନିକଟରେ ପହଞ୍ଚି ଉପରେ ବର୍ଷା ନ ପଡ଼ିବାର କାରଣ ପଚାରିଲି। ବେଜ ସାର୍ ଟିକେ ହସି ହସି କହିଲେ, ତାଙ୍କର ଗୁରୁ ଦେବେନ୍ଦ୍ର ମୋହନ ବିଶ୍ୱାଳଙ୍କ ଠାରୁ ସେ ଶୁଣିଛନ୍ତି, ଆତ୍ମଜ୍ଞାନର ପ୍ରସାରଣ ହେଲେ ଏହିପରି ଲକ୍ଷଣ ଦେଖାଯାଏ। ଏ କଥା ସତ୍ୟ ଅଟେ। ଶୁଣି ଖୁସି ହେଲି। ସାର୍ଙ୍କ ଠାରୁ ବିଦାୟ ନେଇ ସେଦିନର ପ୍ରବଚନ କାର୍ଯ୍ୟକ୍ରମ ସ୍ଥଳକୁ ଚାଲିଗଲି। ଆଉ ଦିନକର ଘଟଣା। ତା 8/8/1995 ମସିହା ଦିନର କଥା। ପ୍ରବଚନ କାର୍ଯ୍ୟକ୍ରମରେ ଗିରାଙ୍ଗ ବାଲିସାହିରୁ ବାହାରି ସାଇକେଲ ଯୋଗେ ତଳ ବାହାଳରେ ପହଞ୍ଚିଲି। ସେଠାରେ ଅଶୋକ ତ୍ରିପାଠୀଙ୍କର ତତ୍ତ୍ୱାବଧାନରେ ଏକ ପ୍ରବଚନ କାର୍ଯ୍ୟକ୍ରମ କରିଲି। ସେଦିନ ସେଠାରେ ରହିବାକୁ ପଡ଼ିବାରୁ ସ୍କୁଲ ଘରେ ଅଶୋକ ତ୍ରିପାଠୀଙ୍କ ସହିତ ବିଶ୍ରାମ ନେଲି। ରାତ୍ରରେ ଶୋଇଥିବା ସମୟରେ ପ୍ରାୟ ଅର୍ଦ୍ଧରାତ୍ରରେ ନିଦ ଭାଙ୍ଗିଗଲା। ଆଖି ଖୋଲିଲା ବେଳକୁ ଦେଖିଲି, ଏକାଠି ଲାଗି ରହିଥିବା ଦୁଇଟି ପାହାଡ଼ ଖୋଲରେ ମୁଁ ଶୋଇଛି। ଉପରେ ମହାଶୂନ୍ୟ ଆକାଶରେ ଗ୍ରହ ନକ୍ଷତ୍ର ଆଦି ବିଛେଇ ହୋଇ ପଡ଼ିଛନ୍ତି। ନିଜ ଶୋଇବା ଶେଯରେ ହାତ ମାରି ଦେଖିଲି, ଶେଯ ଠିକ୍ ଅଛି। ମନରେ ଆସିଲା, ଯେଉଁ ଘରେ ଶୋଇଥିଲି ସେ ଘର ଅଛି କି ନାହିଁ ଦେଖିବି। ଶେଯରୁ ଉଠି ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ଦେଖିଲି, ଘରର କାନ୍ଥରେ ମୋର ସାଇକେଲଟି ସେମିତି ଡେରା ହୋଇଛି। ପୁଣି ଉପରକୁ ଚାହିଁଲି, ଦେଖିଲି ସେମିତି ମହାଶୂନ୍ୟରେ ଗ୍ରହ ନକ୍ଷତ୍ରମାନେ ଉଜ୍ଜ୍ୱଳ ଦେଖାଯାଉଛନ୍ତି। କ'ଣ ଏମିତି ହେଉଛି ଭାବୁଥିବା ବେଳେ ହଠାତ୍ ଦକ୍ଷିଣରୁ ଏକ ଜ୍ୟୋତି ଆସି ଆକାଶକୁ ଆଲୋକିତ କରି ଲିଭିଗଲା। ତାପରେ ଦେଖିଲି, ଆଉ ସେ ଦୃଶ୍ୟ ନାହିଁ। ବାହାରେ ଭୀଷଣ ମେଘ ପବନ, ବର୍ଷା ହେଉଥିବାର ଶବ୍ଦ ଶୁଭୁଛି। ମନଟା ଆନନ୍ଦରେ ନାଚି ନାଚି ଯାଉଥାଏ। ଆତ୍ମସନ୍ତୋଷ ଲାଭ କରିଲି। ଆଉ ନିଦ ହେଲା ନାହିଁ। ଏହି ପ୍ରବଚନ କାର୍ଯ୍ୟ ସତ୍ୟତାକୁ ଗବେଷଣା କରି ଅଧିକ ଜାଣିବା ନିମନ୍ତେ ପିତା ମାତା ଗୁରୁଙ୍କ ଆଶୀର୍ବାଦ ନେବାକୁ ଚିନ୍ତା କରୁଥିବା ବେଳେ ରାତି ପାହିଲା। ଅଶୋକ ତ୍ରିପାଠୀଙ୍କ ଠାରୁ ବିଦାୟ ନେଇ ଘରକୁ ଫେରିଲି। ଜୟ ଜୟ।